गाइस ये हूँ अनु लाइफस्टाइल ब्लॉग चैनल एटा पार्ट 2 रो सेकंड चैनल पार्ट 2 रो सेकंड चैनल आउ एथि मध्यरे आपन को हम चैनल तरफ बहुत स्वागत आउ शुभेच्छा भी जनाऊँ। एबे आमे चालू शिव मंदिर आपन देखेमु व्यू केमिति आसुची आउ केमिति शिव मंदिर पूजा होची केते लोक अछंती लोक मानन को भी देखेमु। सो लेट्स मंदिर रे आमे आसी पहुंची गनु। एटा हला हम मंदिर शिव मंदिर रे देखंतु पूरा व्यू पूरा यूनिक टाइप रे अछि। टेंट फैन मरा आइछि पूरा। एबे जिबा शिव मंदिर भितर को जिबा पूरा भाई हमर भोग नड़िया कदली सब धरचंदी। या हम हला गेलु मु मोर आगे आगे पळेलेनी देखंतु। दीदी पछर अछि। एबे लोक एबे भी भीड़ भी कम अछि। भीड़ एबे अधिक नांती। रात रे बहुत भीड़ हुए। मंदिर भीतर को कैमरा अलाउ नहीं तथापि मंदिर भीतर को कैमरा ना पे हमें बाध्य हेलु कहीं ना हमर कर्तव्य जो कर्मचारी अछि से मना करछन जे मंदिर को आसुचंदी। मंदिर रे फोन करा करी ठाकुर नांती देखु नांती बिलु करनी एटा जे कहू ता मन खुशी देख से केड़े देखो मामुनी आम मामुनी थई आसी ठाकुर पूजा करते नना आम धरछन आम गेलु देख गेलु रागी चिड़ी हो जाऊँगी। मंदिर बहुत भीड़ अच्छी। ग्लास धरछन क्षीर नना भी पूजा अर्चना प्रस्तुत अच्छा टोटाल देखते बस पहले मो सानमा सी टोटाल कैमेरा को आसबे कहीं सी जानी सी भल से कहीपर। भाईना आमर शिव मंदिर को प्रवेश कले देखु धीरे धीरे पहुँचाऊँ। मो दीदरा पैसा ठिया नना को पावना नदेना हेनी आगे नना पावना दे
ପାଉଣା ନନେଲେ ପୂଜା କେମିତି କରିବେ। ଏବେ ମନ୍ଦିର ଭିତରେ ଦୃଶ୍ୟ ଦେଖିବା ମୁଁ ଦେଖନ୍ତୁ ମନ୍ଦିର ଭିତର ଏବେ ଆମର ଚନ୍ଦନ ନଗିଆରେ ବ୍ୟସ୍ତ ଗେଲୁ ମ୍ୟାଡ଼ାମ। ଏବେ ବାହାରକୁ ଯିବା ପଦା ଟୋଟାଲ ପଳେଇଲୁ ଦେଖ ବାହାର ଫାଙ୍କା ଅଛି ଏବେ। ଇଏ ହେଉଛି ଆମର ସକାଳର ଦୃଶ୍ୟ। ଆଉ ଆମର ଆସୁନ ମୋବାଇଲଟା ମୁଁ ତା ସାଙ୍ଗେ କଥା ହେବି ମୋ ଆଡ଼ୁ ଫୋନ୍ କରିବି ଧରିବୁ ଫୋନ୍ଟା ଧର ତା ସାଙ୍ଗେ କଥା ହେବି। ମନ୍ଦିର ବାହାରକୁ ପଳେଇ ଆଇଲୁ। ପଳେଇଲା ପରେ ଆମର ସାଙ୍ଗ ଜଣେ ମିଟ୍ ହେଇଗଲେ ଦେଖନ୍ତୁ। ମୋ ଦେଇ ଆଜି ଭାରି ଏକ୍ସାଇଟେଡ୍ ଅଛି ମନ୍ଦିରକୁ ଆଇଛି ଫାଷ୍ଟ ଟାଇମ୍। ଦେଖନ୍ତୁ ସାଉଣ୍ଡ ବାହାରୁଛି। ମାଉସୀ ଜଣଙ୍କର ମାନେ ଫୁଲ ଆଉ କିଛି ବିକ୍ରି କରୁଛନ୍ତି। ଦେଖନ୍ତୁ ପ୍ରସାଦ ଦିଆହେଉଛି ଲକ୍ଷ୍ୟ କରିପାରୁଥିବେ। ଆଗକୁ ଦେଖନ୍ତୁ ପ୍ରସାଦ ଦିଆହେଉଛି ସେଠିକି ଯିବା ପ୍ରସାଦ ଆଣିବା। ନନା ଆମର କ୍ୟାମେରା ଧରିଲେ ଲାଷ୍ଟକୁ। ପ୍ରତିବର୍ଷ ଏ ମନ୍ଦିରରେ ଏ ପ୍ରସାଦଟି ଯେଉଁ କରନ୍ତି ପ୍ରସାଦଟି ଭଲ ହିଁ କରନ୍ତି। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଦେଖନ୍ତୁ ମୋ ଦିଦି ଧରିକି ଆସୁଛି ଖିଚିଡ଼ି ଭୋଗ। ଦେଖନ୍ତୁ ପ୍ରସାଦ କୋଉଠି ଦିଆଯିବେ ଭାଉଜ ବି ଆଣୁଛନ୍ତି। କେତେ ଖାଇଲୁ ଏଇଠୁ ଷ୍ଟାର୍ଟ କରିଦେଇଛି ଯାଉନ। ଏବେ ଦେଖନ୍ତୁ ନାଇଟ୍ର ଭିଜୁଆଲ ପୁରା ଲାଇଟ୍ ରଙ୍ଗାରଙ୍ଗୀ ପୁରା ଲାଇଟ୍ ଦିଆହେଇଛି ଲାଇଟ୍ ମରା ହେଇଛି। ଆରେ କ୍ୟାମେରାମ୍ୟାନ୍ ଟିକେ ଉପରକୁ କର। ହଁ ଏଥର ହେଲା ଦେଖ ମନ୍ଦିର ଉପରେ ଲାଇଟ୍ ରହୁଛି ଦେଖନ୍ତୁ ଦେଖିପାରୁଥିବେ। ଗ୍ରୀନ୍ ଶାଗୁଜିଆ ମାନେ ବିଭିନ୍ନ କଲର୍ ଆସୁଛି ପୁରା ଲାଇଟ୍ ଇଫେକ୍ଟ ଭଲ ଲାଗୁଛି ତଥର। ଆପଣମାନେ କିଛି ସମୟ ଅପେକ୍ଷା କରନ୍ତୁ। ଦେଖନ୍ତୁ ଲୋକ ପୁରା ଗହଳି ପୁରା ବହୁତ ପ୍ରବଳ ହେଇଯିବେ। ଚାଲ ଯିବା ମନ୍ଦିର ଭିତରକୁ ଦେଖିବା ମନ୍ଦିରର ନଜାରା ଟିକେ ଦେଖିଦେବା। ସମସ୍ତେ ଦୀପ ଜାଳୁଛନ୍ତି ଆମେ ବି ଜାଳିବା। ସବୁ ମାନେ ସମସ୍ତେ ଭକ୍ତିରେ ଶକ୍ତି ଥାଏ ସେଇଭଳିଆ ସମସ୍ତଙ୍କ ଭକ୍ତିରେ ଶକ୍ତି ଅଛି। ଯେଉଁମାନେ ଭୋଳା ଶଙ୍କରକୁ ମାନୁଛ ସେମାନେ ଲାଇକ୍ ବି ଦିଅନ୍ତୁ। କ'ଣ ହେଇଛି କ'ଣ ପୁରା ଅଧିକା ଭିଡ଼ ହେଇଗଲେ ଟିକେ ନ ମାନେ ଭଲ ଲାଗିବନି। ଲୋକ ପୁରା ଭିଡ଼ ପ୍ରବଳ ଭିଡ଼ ଦେଖନ୍ତୁ ପ୍ରବଳ ଭିଡ଼ କରା ଫେରାଇବନି।
ମନ୍ଦିରରେ ଏତେ ଜାମ୍ ଯେ କହିପାରିବି ନାହିଁ। ବଡ଼ ମୁଣ୍ଡିଆ ଦେଖିବା ଗୋଟେ ଜାଗାର ବଡ଼ ମୁଣ୍ଡିଆ ଗୋଟେ ଆମ ଗାଁରେ କିଛି ଲୋକ ଅଛନ୍ତି ଦିବସମାନେ ଦେଖନ୍ତୁ ଏଟା କାଟିବାକୁ ପଡ଼ିବ ଜାମ୍ ଅଧିକା ହେଇଗଲା। ସବୁ ମାଉଣୀମାନେ ଆସୁଛନ୍ତି। ଦୀପ ଜଳା ହେଉଛି ନନା ପୁରା ମାଲାମାଲି ହେଇଛନ୍ତି। ଆମେ ବି ଜାଗା ବି ପାଇଲୁ ଦୀପ ଜଳିବାକୁ। ଏତେ ଭିଡ଼ ବି ହେଇଯାଇଥିଲେ, ଲୋକ ସବୁ ବସି ଯାଇଥିଲେ। ଆମ ଗାଁରୁ ଜଣେ ଆସିକି କହିବାରୁ ସମସ୍ତେ ସେଠୁ ବାହାରି ଗଲେ। ଆମେ ସେଇଠୁ ଟିକେ ଦୀପ ଜାଳିଲୁ ଆଉ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ। ଆସିକି ଠିଆ ହେଲୁ ବାହାରେ। ଦୀପ ଜଳେଇବା ସରିଲା ପରେ ଆମେ ଆସିଲୁ। ନା ନା କ'ଣ ଯାଉଛି ଦେଖିଆ କ'ଣ ଖାଉଛ? ଏ ଦେଖନ୍ତୁ ଆମ ଗେଲୁ ପ୍ରଶାସନ କରୁଛି ପ୍ରଶାସନ ଗେଲୁ କିନ୍ତୁ ଆମର ହାତ ଦେଉଛି। ଆଉ ଗଙ୍ଗା ତ ତାହାର ଖାଉଛନ୍ତି ବ୍ୟସ୍ତ ଖାଇବାରେ ବ୍ୟସ୍ତ ଭାତ ଡାଲମା ଖଟା ଆଉ ହେଲେ ଯିବା ପ୍ରସାଦ ଆଣିବାକୁ। ପ୍ରସାଦ ତ ବହୁତ ଭିଡ଼ ଲାଗିଯାଇଛି। ସୋ ଗାଇସ୍ ଇଏ ଥିଲା ଅନୁ ଲାଇଫଷ୍ଟାଇଲ୍ର ସେକେଣ୍ଡ ମାନେ ପାର୍ଟ 2ର ଭିଡ଼ିଓ। ଆଉ ଦେଖନ୍ତୁ ଆମେ କିଣିକି ବନେଇଗଲେଣି। ହଁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ଆମ ସହିତ ମାନେ ସାମିଲ ହୁଅନ୍ତୁ। ତାପରେ ନେକ୍ସଟ ମାନେ କଣ୍ଟେଷ୍ଟ ଭିଡ଼ିଓ ଦେଖିବେ। ଆମ ବାବୁ ନେଇକି ଆସିଲେ ସୁବିଧା ଦେଖାହବ। ଭାତ ଅରୁଆ ମୋବାଇଲ ଧର କରିକି